ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କଥା ହେବା ଯିଏ କି ସମାଜର ପ୍ରତ୍ୟେକଟି ଅନ୍ଧବିଶ୍ୱାସକୁ ଯୁକ୍ତିର କଷଟି ପଥରରେ ପରଖିଥିଲେ। ସେ ହେଉଛନ୍ତି ଇଭି ରାମାସ୍ୱାମୀ, ଯାହାକୁ ଦୁନିଆ ପେରିୟର ବୋଲି ଜାଣେ। ସେ କେବଳ ଜଣେ ନାସ୍ତିକ ନଥିଲେ, ସେ ଥିଲେ ଜଣେ ମାନବବାଦୀ। ଆଜି ଆମେ ଏହି ଭିଡିଓରେ ଭଗବାନ ଏବଂ ଧର୍ମକୁ ନେଇ ପେରିୟର ପଚାରିଥିବା 15ଟି ପ୍ରଶ୍ନ ବିଷୟରେ ଜାଣିବା, ଯାହା ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିଦେବ। ପେରିୟର ସବୁବେଳେ କହୁଥିଲେ, ଯଦି ଭଗବାନ ଅଛନ୍ତି ତେବେ ଏତେ ଭେଦଭାବ କାହିଁକି? ଯଦି ସବୁ ମଣିଷ ଭଗବାନଙ୍କର ସନ୍ତାନ, ତେବେ ସେ ଜଣକୁ ଉଚ୍ଚ ଜାତିର ଏବଂ ଅନ୍ୟ ଜଣକୁ ଅଛୁଆଁ କରି କାହିଁକି ଗଢ଼ିଲେ? ଦ୍ୱିତୀୟରେ, ଯଦି ଭଗବାନ ସବୁ ଜାଣନ୍ତି, ତେବେ ଦୁନିଆରେ ଏତେ ଅନ୍ୟାୟ ଏବଂ ପାପ ଘଟୁଛି କାହିଁକି? ଭଗବାନ କ'ଣ ଏହାକୁ ଅଟକାଇ ପାରୁନାହାନ୍ତି? ତୃତୀୟରେ, ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମନ୍ଦିରରେ ଟଙ୍କା ପଇସା ଦାନ କରିବା କାହିଁକି ଦରକାର? ଜଣେ ସର୍ବଶକ୍ତିମାନ ପାଇଁ ଏହି ଟଙ୍କା ପଇସାର କି ମୂଲ୍ୟ? ପେରିୟର ଧର୍ମର ରୀତିନୀତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଲେ। ଚତୁର୍ଥରେ, ଯଦି ଆମ ଭାଗ୍ୟରେ ସବୁକିଛି ଆଗରୁ ଲେଖା ଅଛି, ତେବେ ଆମେ ଏତେ ପ୍ରାର୍ଥନା କରିକି ଲାଭ କ'ଣ? ଆମେ କ'ଣ ଭଗବାନଙ୍କ ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରୁଛେ? ପଞ୍ଚମରେ, ଭଗବାନ କ'ଣ କେବଳ ସଂସ୍କୃତ ଭାଷା ହିଁ ବୁଝନ୍ତି? ନିଜ ମାତୃଭାଷାରେ ଡାକିଲେ ସେ କ'ଣ ଶୁଣନ୍ତି ନାହିଁ? ଷଷ୍ଠରେ, ଯଦି ଭଗବାନ ସାରା ଜଗତର ରକ୍ଷାକର୍ତ୍ତା, ତେବେ ତାଙ୍କ ମନ୍ଦିର ଏବଂ ମୂର୍ତ୍ତିକୁ ସୁରକ୍ଷା ଦେବା ପାଇଁ ମଣିଷକୁ ପାଚେରୀ ଏବଂ ଗାର୍ଡର କାହିଁକି ଆବଶ୍ୟକ? ପ୍ରଶ୍ନ ନମ୍ବର 7, ପୁରାଣରେ ଦେବତାମାନେ ଯେଉଁ ଯୁଦ୍ଧ କରୁଥିଲେ ଏବଂ ଛଳ କପଟ କରୁଥିଲେ, ତାହା ଯଦି ଆଜିର ମଣିଷ କରୁଛି, ତେବେ କ'ଣ ତାକୁ ଅପରାଧ ମନାଯିବ ନାହିଁ? ସମାଜରେ ଥିବା କୁସଂସ୍କାର ଉପରେ ତାଙ୍କ ପ୍ରଶ୍ନଗୁଡ଼ିକ ଅତି ଗମ୍ଭୀର ଥିଲା। ପ୍ରଶ୍ନ ନମ୍ବର 8, ଲକ୍ଷ ଲକ୍ଷ ଶିଶୁ ଭୋକରେ ମରୁଥିବା ବେଳେ ଭଗବାନଙ୍କ ମୂର୍ତ୍ତି ସାମ୍ନାରେ ଖାଦ୍ୟ ନଷ୍ଟ କରିବା କେତେ ଦୂର ଠିକ୍? ପ୍ରଶ୍ନ ନମ୍ବର 9, ନାରୀମାନଙ୍କୁ ଧାର୍ମିକ କାର୍ଯ୍ୟରେ କାହିଁକି ଅପବିତ୍ର କିମ୍ବା ଦ୍ୱିତୀୟ ଶ୍ରେଣୀର ମଣିଷ ଭାବେ ଦେଖାଯାଏ? ପ୍ରଶ୍ନ ନମ୍ବର 10, କାହିଁକି ଆମ ଦୁଃଖ ପାଇଁ ପୂର୍ବଜନ୍ମକୁ ଦାୟୀ କରାଯାଏ, ଯାହା ବିଷୟରେ କି ଆମକୁ ଶ୍ରୁତି ନାହିଁ? ପ୍ରଶ୍ନ ନମ୍ବର 11, ଯଦି ଭଗବାନ ମଙ୍ଗଳମୟ, ତେବେ କାହିଁକି ଆମ ଧର୍ମ ନର୍କର ଭୟ ଉପରେ ତିଷ୍ଠି ରହିଛି? ଶେଷରେ ସେ ବିଜ୍ଞାନ ଏବଂ ବାସ୍ତବତାକୁ ନେଇ କିଛି ପ୍ରଶ୍ନ କରିଥିଲେ। ପ୍ରଶ୍ନ ନମ୍ବର 12, ସବୁ ଚମତ୍କାର ପୂର୍ବ କାଳରେ ହିଁ କାହିଁକି ହେଉଥିଲା? ଆଜିକା ଯୁଗରେ ଭଗବାନ ମହାମାରୀ ଏବଂ ଯୁଦ୍ଧ ରୋକିବା ପାଇଁ କାହିଁକି ଆସୁନାହାନ୍ତି? ପ୍ରଶ୍ନ ନମ୍ବର 13, ଯଦି ସତ୍ୟ ଏକ, ତେବେ ଏତେ ପ୍ରକାରର ଧର୍ମ କାହିଁକି ଏବଂ ସେମାନେ ନିଜ ନିଜ ଭିତରେ ଲଢ଼ନ୍ତି କାହିଁକି? ପ୍ରଶ୍ନ ନମ୍ବର 14, ଭଗବାନଙ୍କୁ କାହିଁକି ମଣିଷ ପରି ରୂପ, ଅସ୍ତ୍ରଶସ୍ତ୍ର ଏବଂ ପରିବାରର ଆବଶ୍ୟକ? ଏହା କ'ଣ ମଣିଷର କଳ୍ପନା ନୁହଁ? ପ୍ରଶ୍ନ ନମ୍ବର 15, ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଭଗବାନ ଆମକୁ ବୁଦ୍ଧି ଦେଇଛନ୍ତି, ତେବେ ସେ ବୁଦ୍ଧିକୁ ବ୍ୟବହାର କରି ଭଗବାନଙ୍କ ପ୍ରଶ୍ନ ପଚାରିବା ତାହା ପାପ କେମିତି ହେଲା? ପେରିୟରଙ୍କର ଏହି ପ୍ରଶ୍ନଗୁଡ଼ିକ ଆଜି ବି ଆମ ସମାଜ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏହି ପ୍ରଶ୍ନକୁ ନେଇକି ଆପଣଙ୍କ ମତାମତ କ'ଣ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।